ଜାନୁଆରୀ 1 ତାରିଖ 1948 ମସିହାରେ ଦୁଇଟି ଗଡ଼ଜାତ ରାଜ୍ୟ ଗାଙ୍ଗପୁର ଓ ବଣାଇଗଡ଼କୁ ନେଇ ସୁନ୍ଦରଗଡ଼ ଜିଲ୍ଲା ଗଠିତ ହୋଇଥିଲା। ଯେଉଁଦିନ ଏହି ଦୁଇଟି ରାଜ୍ୟ ଗାଙ୍ଗପୁର ଓ ବଣାଇଗଡ଼ ବିଧିବଦ୍ଧ ଭାବରେ ଓଡ଼ିଶା ସହିତ ମିଶିଥିଲେ। ସୁନ୍ଦରଗଡ଼ ନାମଟି ଏହି ସୁନ୍ଦରଗଡ଼ ନିଜ ସ୍ୱାର୍ଥକୁ ରଖି ନାମିତ ହୋଇଛି। ଅର୍ଥାତ୍ ଏହି ଜିଲ୍ଲାର 43 ଭାଗ ଅଞ୍ଚଳ ସୁନ୍ଦର ପ୍ରାକୃତିକ ପରିବେଶ ତଥା ସବୁଜ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ବହୁ ସଂଖ୍ୟକ ଜନଜାତି ଏବଂ ବିଭିନ୍ନ ପ୍ରକାର ଆଦିବାସୀ ଏହି ଉପତ୍ୟକାରେ ବାସ କରନ୍ତି। ଆଜି ଆମେ ଏଇ ତ ଓଡ଼ିଶାର ସ୍ୱତନ୍ତ୍ର ଅଧ୍ୟାୟ ଓଡ଼ିଶାର ଜିଲ୍ଲାରେ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ ଆଲୋଚନା କରୁଛେ। ତା ପୂର୍ବରୁ ଆପଣମାନଙ୍କୁ ଜାଣି ରଖନ୍ତୁ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ କରନ୍ତୁ ଏବଂ ବେଲ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ ଏମିତି ଅନେକ ଓଡ଼ିଶା ସମ୍ବନ୍ଧରେ ନୋଟିଫିକେସନ ପାଇପାରିବେ। କେବଳ ଯେ ସୁନ୍ଦରଗଡ଼ ନିଜର ସୌନ୍ଦର୍ଯ୍ୟମୟ ପରିବେଶ ପାଇଁ ପ୍ରସିଦ୍ଧି ଲାଭ କରିଛି ତାହା ନୁହେଁ, ତାହା ମଧ୍ୟ ଖଣିଜ ସମ୍ପଦରେ ଭରପୁର ଜିଲ୍ଲା। ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲା ଏବଂ ପଶ୍ଚିମ ଓ ଉତ୍ତରରେ ପଶ୍ଚିମରେ ଛତିଶଗଡ଼ ରାଜ୍ୟର ରାୟପୁର ଜିଲ୍ଲା, ଦକ୍ଷିଣ ପୂର୍ବରେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳ ଜିଲ୍ଲା ଅବସ୍ଥିତ ହେବା ସହ ପୂର୍ବରେ ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲା ଏବଂ କେଉଁଝର ଜିଲ୍ଲା ଅବସ୍ଥିତ। ଏହି ସୁନ୍ଦରଗଡ଼ ଜିଲ୍ଲା ବିସ୍ତୀର୍ଣ୍ଣ ପାହାଡ଼ିଆ ଏବଂ ବୃକ୍ଷଲତା ଦ୍ୱାରା ଆଚ୍ଛାଦିତ ଏବଂ କାଦୁଅ ପାହାଡ଼ିଆ ମୃତ୍ତିକାମୟ ଗିରିଶୃଙ୍ଗ, ବିସ୍ତୀର୍ଣ୍ଣ ଦୁର୍ଗମ ଅରଣ୍ୟ ସହ ଦୁଇ ପାଖ ଚଉଡ଼ା ସଂସ୍ପର୍ଶିତ ନଦୀ ଉପତ୍ୟକା ଏବଂ ପ୍ରାକୃତିକ ବିଶିଷ୍ଟ ଭୂଭାଗ ତଥା ପାର୍ବତ୍ୟ ଅଞ୍ଚଳ ଦ୍ୱାରା ଗଠିତ। ଏହି ସୁନ୍ଦରଗଡ଼ ଜିଲ୍ଲା ବହୁ ପର୍ଯ୍ୟଟନ ସ୍ଥଳ ପାଇଁ ପ୍ରସିଦ୍ଧ, ଯଥା ବୈଷ୍ଣବୀ ଦେବୀ ମନ୍ଦିର, ମନ୍ଦିରାବନ୍ଧ, ହନୁମାନ ବାଟିକା, ଦେବଦାସ ଧାମ, ଖଣ୍ଡାଧର ଜଳପ୍ରପାତ ଆଦି ବହୁ ପର୍ଯ୍ୟଟକ ସ୍ଥଳ ଦ୍ୱାରା ଏହା ପରିବେଷ୍ଟିତ। ବନ୍ଧୁ, ଏହି ବିଷୟଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ଓଡ଼ିଶାର 30ଟି ଜିଲ୍ଲା ବିଷୟରେ ଏହି ଅଧ୍ୟାୟରେ ସମାପ୍ତ ହେବାକୁ ଯାଉଛି। ଯଦି ଆପଣମାନେ ଓଡ଼ିଶାର କୌଣସି ଜିଲ୍ଲା ବିଷୟରେ ଜାଣିବାକୁ ଇଚ୍ଛୁକ, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଆପଣ ଯେକୌଣସି ଜିଲ୍ଲା ବିଷୟରେ ଆପଣ ଲିଙ୍କକୁ ଯାଇ ଦେଖିପାରିବେ। ବନ୍ଧୁ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ